ଗୋଟିଏ ସୁନ୍ଦର ଜଙ୍ଗଲରେ ବାଘ, ବିଲୁଆ ଓ ଠେକୁଆ ରହୁଥିଲେ। ବିଲୁଆଟି ବହୁତ ଚତୁର ଥିଲା। ବିଲୁଆ ଯେମିତି ଚତୁର, ସେମିତି ଲୋଭୀ ମଧ୍ୟ ଥିଲା। ବାଘ ବହୁତ ଶକ୍ତିଶାଳୀ, କିନ୍ତୁ ଠେକୁଆଟି ବହୁତ ଦୟାବାନ ଓ ସ୍ନେହୀ ଥିଲା। ସେମାନେ ତିନିଜଣ ତିନି ବନ୍ଧୁ ଭାବରେ ସେ ଜଙ୍ଗଲରେ ବସବାସ କରୁଥିଲେ। ଯାହା ଖାଇବା ପାଉଥିଲେ, ସମସ୍ତେ ବାଣ୍ଟି କୁଣ୍ଟି ଖାଉଥିଲେ। ଥରେ ସେମାନେ ଜଙ୍ଗଲରେ ଶିକାର ଖୋଜିବାକୁ ବାହାରି ପଡ଼ି କିଛି ବାଟ ଯାଉ ଯାଉ ଦେଖିଲେ, ଗୋଟିଏ ବୃଦ୍ଧ ହରିଣଟି ମୃତ୍ୟୁ ହୋଇ ସେଠାରେ ପଡ଼ିଛି। ବାଘ, ବିଲୁଆ ଓ ଠେକୁଆ ଏହି ହରିଣକୁ ଟେକି ନେଲେ। ସେମାନେ ତିନି ଜଣ ମଲା ହରିଣକୁ ବାଣ୍ଟି ଖାଇବେ ବୋଲି ଭାବିଲେ। ହରିଣଟିକୁ ସେମାନେ ତାଙ୍କ ଗୁମ୍ଫ ପାଖକୁ ନେଇ ଆସିଲେ। ଦେଖି ବାଘ କହିଲା, ଆହା, କି ସୁନ୍ଦର ଖାଦ୍ୟ! ମୁଁ ଏଥିର ଅଧିକ ଅଂଶ ଖାଇବି, କାରଣ ମୁଁ ସବୁଠୁ ବଡ଼ ଓ ଶକ୍ତିଶାଳୀ ମଧ୍ୟ। ହା ହା ହା। ଠେକୁଆ କହିଲା, ନାଇଁ ବାଘ ଭାଇ, ଆମେ ସମାନ ଭାଗରେ ବାଣ୍ଟି ଖାଇବା ଉଚିତ। ବିଲୁଆ କହିଲା, ତୁମେ ଦୁଇ ଜଣ କ'ଣ ହଉଛ ଏମିତି? ଛାଡ଼ ଛାଡ଼, କେଚେର କେଚେର ହୁଅନି। ମୁଁ ଏହାକୁ ଭାଗ କରିଦେବି, କିଏ କେତେ ଅଂଶ ନେବ। ବିଲୁଆଟି ଖାଇବା ଲୋଭ ଆଉ ସମ୍ଭାଳି ପାରିଲାନି। ଭାବିଲା, ଏଇଠି ମା, କେମିତି ସବୁତକ ମୁଁ ଖାଇବି? ବିଲୁଆ ଏକ ଚତୁର ଯୋଜନା କଲା ଏବଂ ବାଘକୁ କହିଲା, ଆପଣ ଶକ୍ତିଶାଳୀ, କିନ୍ତୁ ମୋତେ ଗୋଟିଏ ଉପାୟ ଜଣାଅଛି। ଆପଣ ଠେକୁଆକୁ ଏଠାରୁ ଦୂର କରିଦିଅନ୍ତୁ, ତାହେଲେ ଆମେ ଆସନ୍ତାକାଲି ମଧ୍ୟ ଏହାକୁ ଖାଇପାରିବୁ। ବାଘ ଭାବିଲା, ଏହା ଏକ ଭଲ ଉପାୟ। ସେ ଠେକୁଆକୁ କହିଲା, ତୋର ଏଇଠି କୌଣସି ଭାଗ ନାହିଁ, ତୁ ଏଠାରୁ ଚାଲିଯା। ଠେକୁଆ ଏହା ଶୁଣି ବହୁତ ଦୁଃଖ କଲା ଏବଂ ସେ ସେଠାରୁ ଚାଲିଗଲା। ବିଲୁଆ ଠେକୁଆ ଯିବାର ଦେଖି ବାଘକୁ କହିଲା, ଏବେ ଠେକୁଆ ଚାଲିଗଲା, ଆମେ ଭାଗ କରି ଖାଇବା। କିନ୍ତୁ ଏତେ ସ୍ୱାଦିଷ୍ଟ ଖାଇବା ମିଳିଛି, ଖୁସିରେ ହାତ ମୁହଁ ଧୋଇନୁ। ଆପଣ ଟିକେ ପାଣି ଆଣନ୍ତୁ, ହାତ ମୁହଁ ଧୋଇ ଖାଇବା। ମୁଁ ଏହାକୁ ଜଗିଛି, ଆପଣ ଯାଆନ୍ତୁ। ଏହା ଶୁଣି ବାଘ ଗୁମ୍ଫା ପାଖରେ ଥିବା ପୋଖରୀ ନିକଟକୁ ପାଣି ଆଣିବାକୁ ଗଲା। ଏବେ ବିଲୁଆ ଏକା। ସେ ମୌକା ଦେଖି ଚୌକାଟିଏ ମାରିଲା। ସେ ସଙ୍ଗେ ସଙ୍ଗେ ହରିଣକୁ ସମ୍ପୂର୍ଣ୍ଣ ଭାବରେ ଖାଇଦେଲା। କିଛି ସମୟ ପରେ ବାଘ ପାଣି ନେଇ ଆସିଲା। ସେ ଦେଖିଲା ଯେ ଆଉ କୌଣସି ଖାଦ୍ୟ ବଞ୍ଚି ନାହିଁ, ସବୁତକ ବିଲୁଆ ଖାଇ ଦେଇଛି। ବାଘଟି ବହୁତ ରାଗିଗଲା ଏବଂ ବିଲୁଆ ପାଖକୁ ଦୌଡ଼ି ଯାଇ ମାଡ଼ି ଧରି ବସିଲା। ଏକାଥରକେ ବିଲୁଆ ଖତମ। ଅତି ଲୋଭ କରି ବିଲୁଆଟି ମଲା। ଠେକୁଆ ଏହା ଦେଖି ହସିଲା ଏବଂ ଭାବିଲା, ଯେଉଁଠି ଅନ୍ୟମାନଙ୍କ ଉପରେ ଆତ୍ମୀୟତା ନଥାଏ, ଷଡ଼ଯନ୍ତ୍ର କରାଯାଏ, ସେଠି ଆଉ କିଛି ଅପେକ୍ଷା କରିବା ଉଚିତ ନୁହେଁ।